ଆଜି ହେଉଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜନନେତା ପ୍ରସନ୍ନ ପଣ୍ଡାଙ୍କ 100ତମ ପୁଣ୍ୟ ଜନ୍ମତିଥି। ଏହି ଅବସରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପ୍ରସନ୍ନ ପଣ୍ଡା ଛକଠାରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜନନେତା ପ୍ରସନ୍ନ ପଣ୍ଡା ଥିଲେ ଜଣେ ପ୍ରସିଦ୍ଧ ବ୍ୟକ୍ତି, କାରଣ ସେ ସବୁ ସମୟରେ ଲୋକଙ୍କ ସମସ୍ୟାରେ ଛିଡ଼ା ହୋଇ ଲୋକଙ୍କ ସମସ୍ତ ପ୍ରକାର ସାହାଯ୍ୟ କରୁଥିଲେ। ସେ ଜଣେ ଅଭୁଲା ମଣିଷ, ତାଙ୍କୁ କେବେ କେହି ଭୁଲି ପାରିବେ ନାହିଁ। ଏହି ପବିତ୍ର ଦିନରେ ଜିଲ୍ଲା ବିଜେଡ଼ି ଦଳ ପକ୍ଷରୁ ଜନନେତା ପ୍ରସନ୍ନ ପଣ୍ଡାଙ୍କୁ ତାଙ୍କ ବାସଭବନ ଅଢ଼ାପୁରାକୁ ଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଦଳର କର୍ମକର୍ତ୍ତାଙ୍କ ସହିତ ପହଞ୍ଚି ଭକ୍ତିପୂତ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ତାଙ୍କର ସଂଗ୍ରାମ ସର୍ବଦା ସ୍ମରଣୀୟ ରହିବ। We provide all type of beauty services with skin and hair treatment too. Sudha's Makeover, first floor, Pavati Bhavan, near Mohini Royal, Chanda Chowk, Jharsuguda.